どんぐりをたどってもつきません。森の小さなレストラン、空っぽのポケットをまっさぐって忘れた人からたどり着く。予約は一つもありません。森の小さなレストラン、空席だらけのランチ時、小鳥がパタパタ笑ってる。チュルチュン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 チュルチュン、チュルチュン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 チュルチュン、チュルチュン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 チュルチュン、チュルチュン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 チュルチュン。ହେଇଗଲା। ତାପରେ ମୁଡ଼ି ଦେ ବନ୍ଦ କରିକି ତା ଢଙ୍ଗଟା ମୁଡ଼ି ଦେ। ଆଉ ଟିକେ ମୁଡ଼ି ଦେ। ଦେଖିବି ମୁଁ ଏଗାରଟା 10ଟା ବେଳକୁ ଯାଇଛି। ସେ ସାଇକେଲ ଆସିଲେ 10ଟା 20ରେ। ଆଉ ଗୋଟେ ତା ପାଖକୁ ଥିବ। କହିଲା ଏବେ ତ ମୁଁ